ଚାଲିଛି ପାର୍ବଣର ଋତୁ। ମା ଦୁର୍ଗାଙ୍କ ମେଲାଣି ପରେ ଆସୁଛନ୍ତି ମା ଧନଲକ୍ଷ୍ମୀ, ମା ଧରାବତରଣ କରୁଛନ୍ତି ମା ଗଜଲକ୍ଷ୍ମୀ। ମୁଁ ବର୍ତ୍ତମାନ ପାରାଖିଣ୍ଡ ସହରର ସର୍ବପୁରାତନ ପ୍ରସିଦ୍ଧ ଏବଂ ଗଜଲକ୍ଷ୍ମୀ ପୂଜାରେ ଅଛି। ବର୍ତ୍ତମାନ ଭଣ୍ଡାର ସାହି ଉପରେ ଯେଉଁ ସର୍ବପୁରାତନ ଯେଉଁ ଗଜଲକ୍ଷ୍ମୀ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଏହିପରି ଜରିମେଢ଼ କରାଯାଉଛି। କଟକରୁ କାରିଗର ଆସି ଜରିମେଢ଼ କରୁଛନ୍ତି ଏବଂ ମୂର୍ତ୍ତି କାରିଗର ପାଇଁ କଲିକତାରୁ ଆସି ମୂର୍ତ୍ତି କାରିଗର ମଧ୍ୟ କରୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ବେଶ ଗହଳି ଚଳଣ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବ 2 ବର୍ଷ ଧରି କଣା କଟକଣା ଲାଗି ରହିଥିବା ଯୋଗୁଁ ଭକ୍ତଙ୍କ ଗହଳି ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ଏ ବର୍ଷ ବେଶ ଆୟୋଜନ କରାଯାଇଛି। କମିଟି ସଦସ୍ୟ ଅଛନ୍ତି, ପଚାରି ବୁଝାଏ କ'ଣ କହିବେ, କେମିତି କ'ଣ ଆୟୋଜନ କରାଯାଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ କୁମାର ପୂର୍ଣ୍ଣିମା କୁହାଯାଉଛି, କୁମାର ପୂର୍ଣ୍ଣିମା ଠାରୁ ପୂଜା ଆରମ୍ଭ ହେଉଛି, କେମିତି କ'ଣ ଆୟୋଜନ କରାଯାଇଛି? ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ଗଜପତି ମାର୍ଗରେ ଓଡ଼ିଆ ଭଣ୍ଡାରୀ ସାହି ସହିତ ଯେଉଁ ଆମର ଦୀର୍ଘ 9 ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ ହେଉଛି, ଏହା ହେଉଛି ପ୍ରସିଦ୍ଧ ପୂଜା। ପାଖ ପଡ଼ୋଶୀ ରାଜ୍ୟରୁ ମଧ୍ୟ ବହୁତ ଜନସମାଗମ ଆସୁଛନ୍ତି, ଦର୍ଶକବୃନ୍ଦ ଆସୁଛନ୍ତି। ଯେହେତୁ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମେ ପୂଜା ବି ବହୁତ ଆଡ଼ମ୍ବର ସହିତ ପାଳନ କରିପାରିନଥିଲୁ, ଭକ୍ତ ଏହି ବର୍ଷ ବହୁତ ଉତ୍ସାହରେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ଏହି ପୂଜା ଦୀର୍ଘ 9 ଦିନ ଧରି ଚାଲିବ। ଗୁରୁବାର ଦିନ ମଧ୍ୟ ମାଆଙ୍କର ଦୀପଯଜ୍ଞ ଆୟୋଜନ କରାଯାଇଛି। ପ୍ରାକୃତିର ପାଗ ଦେଖିକରି ଆମେ ମାନଙ୍କ ସକାଶେ ପ୍ରସାଦ ସେବନର ଆୟୋଜନ ମଧ୍ୟ ପ୍ରସ୍ତୁତ ଅଛୁ କରିବା ପାଇଁ। କିଛି ଆଲୋଚନା କର, କ'ଣ କହିବେ, ଯେଉଁ ପ୍ରତ୍ୟେକ ବର୍ଷ ତ ଗଜଲକ୍ଷ୍ମୀ ପୂଜା ହେଉଛି, 2 ବର୍ଷ ତଳେ ଯଦି କଥା କହିବା କୋଭିଡ୍ ଲାଗିଥିଲା, କିନ୍ତୁ ଏ ବର୍ଷ କିଛି ନିଆରା କରାଯାଇଛି କି ଭକ୍ତଙ୍କୁ ଆକର୍ଷଣ କରିବା? ପ୍ରକୃତରେ ଏହି ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ଜାକଜକମରେ କରିବା ପାଇଁ ପୂଜା କମିଟି ପ୍ରସ୍ତୁତ ଅଛି, କିନ୍ତୁ ପାଣିପାଗ ଆମକୁ ସାପୋର୍ଟ କରୁନି, ଏଣୁ ଟିକେ ପୂଜା ଫିକା ପଡ଼ିଛି। କିନ୍ତୁ ପୂଜା କମିଟି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗୁରୁବାର ଦିନ ଅନ୍ନପ୍ରସାଦ ଏବଂ ଭସାଣୀ ମହୋତ୍ସବ ଜାକଜକମରେ କରିବା ପାଇଁ ବୋଲିକି ପୁରାପୁରି ପ୍ରସ୍ତୁତ ହୋଇଅଛି। ତାପରେ ଆଲୋଚନା କରିବା, କିଛି ଭକ୍ତ ମଧ୍ୟ ଅଛନ୍ତି ପ୍ରତ୍ୟେକ ବର୍ଷ ମାଆଙ୍କୁ ଏହିପରି ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ କହିବେ, କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି, ଆପଣ କ'ଣ କହିବେ? 38ତମ ଏଇଟା ଗଜଲକ୍ଷ୍ମୀ ପୂଜା, ଆଉ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ହିଁ ଗଜଲକ୍ଷ୍ମୀ ମାଆଙ୍କୁ ବସାଯାଏ ଏଠି। ଧନର ଲକ୍ଷ୍ମୀ ହେଉଛନ୍ତି ଗଜପତି, ମାନେ ଗଜଲକ୍ଷ୍ମୀ ମା, ତାଙ୍କୁ ପ୍ରତିବର୍ଷ ମୁଁ ଆସେ ଦେଖିବା ପାଇଁ। ଏଇଠି ତ ମୋର ପାରଳାଖେମୁଣ୍ଡି ଘର, ମାଆଙ୍କର ବହୁତ ଭଲସେ ପୂଜା ଅର୍ଚ୍ଚନା କରାଯାଏ। 2 ବର୍ଷ ହେଲା ତ ଲକଡାଉନ ସକାଶେ ପୂଜା ହେଉନଥିଲା, ଏବେ କିନ୍ତୁ ବହୁତ ଭଲସେ ପୂଜା ହେବ ବୋଲି କମିଟି ମେମ୍ବରମାନେ କହୁଛନ୍ତି, ଆଉ ଆୟୋଜନ ମଧ୍ୟ ବହୁତ ଭଲସେ ହେଇଛି। କଟକରୁ ଆସିକିନା ତ ପୂଜା ମହାପ୍ରଭୁଙ୍କର ମେଢ଼ ସବୁ ଅନା ହେଇଛି, ଆଗକୁ କିନ୍ତୁ ବହୁତ ଭଲସେ ଆୟୋଜନ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଧନଯାତ୍ରୀ ଦେବୀ ମା ଧରାବତରଣ କରିବା ପରେ ଚାରିଆଡ଼େ ଗଜଲକ୍ଷ୍ମୀ ପୂଜାର ଆୟୋଜନ ମଧ୍ୟ ଦେଖିବାକୁ ମିଳୁଛି। ଗଜପତିରୁ କ୍ୟାମେରା ପର୍ସନ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ।